ଚଳଚଞ୍ଚଳ ବରଗଡ଼ ଜିଲ୍ଲା ଭଟଲି ଶ୍ରୀକ୍ଷେତ୍ର ଧାମ ପାରମ୍ପରିକ ରୀତିନୀତି ଅନୁସାରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଦେବସ୍ନାନ କରାଯାଇଥିଲା। ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କ ପହଡ଼ ଭଙ୍ଗ କରି ପୂଜାର୍ଚ୍ଚନା ପରେ ଗୋପାଳ ବଲ୍ଲଭ ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ଚକ୍ରତୀର୍ଥ ତଥା ବିଭିନ୍ନ ତୀର୍ଥକ୍ଷେତ୍ରରୁ ଆସିଥିବା ସଂଗୃହୀତ ଜଳ ସହ ଚନ୍ଦନ କର୍ପୂର ଦେଇ ଦଧିବାମନ ମହାପ୍ରଭୁଙ୍କୁ ଦେବସ୍ନାନ କରାଯାଇଥିଲା। ଏଥିପାଇଁ ପଣ୍ଡିତଙ୍କ ମନ୍ତ୍ରପାଠ ହୋମ ଯଜ୍ଞ ଘଣ୍ଟବାଦ୍ୟ ହରିବୋଲ ଶବ୍ଦ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଦେବସ୍ନାନ ପରେ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ମହାପ୍ରଭୁ ଅଣସର ବିଜେ କରିବେ। ସେପଟେ ଆସନ୍ତା ଜୁଲାଇ 4 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ କାରିଗରମାନେ ନନ୍ଦୀଘୋଷ ରଥ ନିର୍ମାଣ ପାଇଁ କାମରେ ମାତିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଲାଗି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଇଏ ଆମର ଓଡ଼ିଶାରେ ଭଗବାନଙ୍କର ମହାବିଷ୍ଣୁଙ୍କର ସ୍ୱୟଂ ଲୀଳା କ୍ଷେତ୍ର 2 ରହିଛି। ଯେମିତିକି ପୁରୀ ଶ୍ରୀକ୍ଷେତ୍ରରେ ସେ ନୀଳମାଧବରୁ ଜଗନ୍ନାଥ ରୂପରେ ବର୍ତ୍ତମାନ ପୂଜା ପାଉଛନ୍, ଆଉ ଆମ ଏଇ ପଶ୍ଚିମ ଓଡ଼ିଶା ଭଟଲି ଶ୍ରୀକ୍ଷେତ୍ରରେ ସେ ଜଗନ୍ନାଥ ଥିଲେ, ପୁଣି ଦଧିବାମନ ରୂପରେ ସ୍ୱୟଂ ଆବିର୍ଭାବ ହୋଇ ଅଦ୍ୟାବଧି ପୂଜା ପାଇ ଆସୁଛନ୍। ଏ 2 କ୍ଷେତ୍ର ହେଉଛି ଆମର ଭଗବାନଙ୍କର ସ୍ୱୟଂ ଲୀଳା କ୍ଷେତ୍ର। ଏହି ଲୀଳାକ୍ଷେତ୍ରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଏହି କ୍ଷେତ୍ରରେ ଆମର ଏହି ସ୍ନାନ ଯାତ୍ରା ତାଙ୍କର ପ୍ରଥମ ଯାତ୍ରା ହିସାବରେ ଗଣିତ ହୁଏ। ଆଉ ଆମର ଏହି ସ୍ନାନ ଯାତ୍ରା ଆମେ ବ୍ରହ୍ମ ମୁହୂର୍ତ୍ତରୁ ଆମେ ଶୁଭଶଙ୍ଖନାଦ ଦ୍ୱାରା ତାଙ୍କର ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଆମର ସ୍ନାନ ଅବକାଶ ନୀତି, ସୂର୍ଯ୍ୟ ପୂଜା, ଆମର ଗୋପାଳ ବଲ୍ଲଭ ଭୋଗ ଲାଗି ହେଲା ପରେ ପ୍ରଭୁଙ୍କର ଆମର ସ୍ନାନ ପୂଜାର ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ହୋଇଥାଏ। ଆଜି ଆମର ଗୋପାଳ ବଲ୍ଲଭ ଭୋଗ ଲାଗି ହେଲା ପରେ ପ୍ରଭୁଙ୍କର ସ୍ନାନ ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଆମର ପ୍ରଥମେ ଚକ୍ରତୀର୍ଥରୁ ସଂଗୃହ ଆମର ଜଳ ଆସିଲା, ଆଉ ବିଭିନ୍ନ ତୀର୍ଥକ୍ଷେତ୍ରରୁ ସଂଗୃହିତ ଜଳମାନ ତା ସହିତ ମିଶାଇ ଚନ୍ଦନ କର୍ପୂର ଚୁଆ ଇତ୍ୟାଦି ମିଶି ଜଳକୁ ଅଭିମନ୍ତ୍ରିତ କରି ଦଧିବାମନଙ୍କୁ ସ୍ନାନ କରାଯାଇଥିଲା। ଆଜି ଆମର ପୂଜା ସରିବା ପରେ ଭଗବାନ ସ୍ନାନ ପରେ ସେ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଓ ସନ୍ଧ୍ୟାରେ ପୂଜା ଶେଷ ପରେ ସେ ଅଣସରକୁ ବିଜେ କରିବେ। ଅଣସର ବିଜେ କରିବା ପୂର୍ବରୁ ସେ ଦକ୍ଷିଣାମୁଖୀ ହେଲା ସମୟରେ ବିଭୀଷଣ ବନ୍ଦାପନା ହୋଇ ସେ ଅଣସରକୁ ବିଜେ କରିବେ। ପ୍ରଭୁଙ୍କ ଦଧିବାମନ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଓ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ଆଜିକା ତ ଦେବସ୍ନାନ ପୂର୍ଣ୍ଣିମା, ଓ ଆମ ରଥ ନିର୍ମାଣ କାମ ବି ପ୍ରାୟ ଅକ୍ଷିତାନୁ ଆମେ ଆରମ୍ଭ କରି ରଥ ଚକା 8 ଚକା ବନେ କରି ଆଜ୍ଞା ଆମେ କିଛି ତାର ବନାବାର କିଛି ଅଛେ, ବାକି ଜୋରସୋର ଆମେ କାମ କରୁଛୁଁ। ହଁ, ଦେବସ୍ନାନ ପୂର୍ଣ୍ଣିମା ପ୍ରାୟ ତ ଆମେ ପୁରା 7 ଆମେ ଶୁକ୍ରାନୁ ଆମେ ଭଟଲିକି ଆଇଲୁନ, ପ୍ରାୟ ଦେଖୁଛୁ ଯେ ସକାଳୁ 7 ଆମେ ହେଲା ପରେ ଭକ୍ତମାନଙ୍କ ଭିଡ଼ ଚାଲିଛି ଆଜ୍ଞା। ବହୁତ ଉତ୍ସାହରେ ମାଆ ମାନେ ବାପା ମାନେ ସମସ୍ତେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ପାଇଁ ବହୁତ ଉତ୍ସାହରେ ଏ ଦେବସ୍ନାନ ପୂର୍ଣ୍ଣିମା ପାଳନ ହେଉଛି ଆଜ୍ଞା। ରଥ ତ ଆମେ ଯେତେ ସମ୍ଭବ ଆଜ୍ଞା ପ୍ରଭୁଙ୍କର ଇଚ୍ଛା, ଆମେ ନେତ୍ର ସବୁଦିନେ ରଥ କାମ ଶେଷ କର୍ମ ପାଇଁ ଆମର ଇଚ୍ଛା ଅଛି ଆଜ୍ଞା, ପ୍ରଭୁଙ୍କର ଇଚ୍ଛା ସେଇଟା। ଆଜି ଆମର ବଟଲିରେ ଦେବସ୍ନାନ ପୂର୍ଣ୍ଣିମା ପର୍ବ ଆମେ ପାଳନ କରୁଛୁଁ। ଭଗବାନଙ୍କର ହାତୀ ରୂପ ଦେଖ୍ବାର୍ ଲାଗି ବହୁତ ଲୋକ ବହୁତ ଜାଗାନୁ ଆସିଛନ୍, ଇନୁ ଜମା ହେଇଛନ୍। ସକାଳୁରେ ମନ୍ଦିରନୁ ଭିଡ଼ ଷ୍ଟାର୍ଟ ହେଲାନ ଯେ ଏତେବେଳେ ଯାଏ ସମସ୍ତେ ଖୁସି ଅଛନ୍, ଉତ୍ସାହିତ ଅଛନ୍ ଭଗବାନଙ୍କୁ ଦେଖ୍ବାର୍ ଲାଗି। ସମସ୍ତେ ବହୁତ ଖୁସି ଅଛନ୍ ଆଜି, ଆଉ ଆମେ ସେ ରଥଯାତ୍ରାକେ ଅପେକ୍ଷା କରିକରି ରହିଛୁଁ କେବେ ସେ ରଥଯାତ୍ରା ହେବା। ବଟଲି ଗାଁରେ ବହୁତ ଭଲ୍ସେ ଆମେ ରଥଯାତ୍ରା ପାଳନ କରସୁଁ, ବହୁତ ଲୋକ ଆସନ୍ ଦେଖି ଭଗବାନଙ୍କର ନୂଆ ନୂଆ ରୂପ ବି ଦେଖ୍ବାର୍କେ ମିଲ୍ସି। ଆଜି ପରିବେଶଟା ବହୁତ ବଢ଼ିଆ ଅଛେ, ପୁରା ସମସ୍ତେ ଉତ୍ସାହିତ ଅଛନ୍ ଭଗବାନଙ୍କୁ ଦେଖ୍ବାର୍ ଲାଗି, ସମସ୍ତେ ବହୁତ ଖୁସିରେ ଅଛନ୍। ଆଉ ଭଗବାନଙ୍କର ହାତୀ ରୂପ ଦେଖ୍ବାର୍ ଲାଗି ସମସ୍ତେ ବହୁତ ଉତ୍ସାହିତ ଅଛନ୍, ଅପେକ୍ଷା କରି ରହିଛନ୍ କେତେବେଳେ ସେ ମୁହୂର୍ତ୍ତଟା ଆସ୍ବା, କେତେବେଳେ ସେ ମୋମେଣ୍ଟ ଆସ୍ବା, ଯେନ୍ ଟାଇମ୍ରେ କି ସମସ୍ତେ ହସ ଖୁସିରେ ସେ ମନ୍ଦିର ଭିତରକେ ଯିବେ, ଭଗବାନଙ୍କୁ ଦେଖିବେ, ଦର୍ଶନ କରିବେ, ଆଉ ନିଜର ମନକେ ଉତ୍ସାହିତ କରି କରି ହସ ଖୁସିରେ ଭରି କରି ଘରକେ ଯିବେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।